ନମସ୍କାର। ମୋ ନା ପବନ ବିହାରୀ। ଏ ଝିଅ ନା ଜାନୁ। ଆର ଗୋଟେ ଛେଳି ଚୋରି ହେଇଯାଇଛି। ତାକୁ ଝୁମୁରି ବୋଲି ଡାକେ। ସକାଳୁ କାହିଁ ମିଳୁନାହିଁ। ମଣିଷ କହିଟେ ନ୍ୟାୟ ମିଳୁନି ଜେଲ ଭିତରେ ହୁଅନ୍ତି ପୋକ ତୋ ଛେଳି ପାଇଁ ଏପାର ଲେଖିବି ତୁ କଣ ବାଳର ଲୋକ କଥା କରୁଛୁ ପାଟି ଚୁପ୍ କର। ମୋ ଅଭଦ୍ରାମୀର ପରୀକ୍ଷା ନେନା କହୁଛି ଆଉ ଥରେ ଯଦି ଭାଷା ଆରମ୍ଭ କରିବି କାନରୁ ରକ୍ତ ବାହାରିବ ତମର ତମେ ଭଦ୍ରାମୀ ଦେଖୁଛି ଭଦ୍ରାମୀ। କିନ୍ତୁ ଆମ କଥା ଟିକେ ଶୁଣନ୍ତୁ ହାବିଲଦାର ବାବୁ। ହାବିଲଦାର ନୁହେଁ ଇନ୍ସପେକ୍ଟର ମୁଁ। ହଉ ଇନ୍ସପେକ୍ଟର ବାବୁ, ଆମ ଛେଳିଟାକୁ ଖୋଜି ଦିଅନ୍ତୁ। ଆମ ଛେଳି ମରା ହେଲେ ତମକୁ ଗୋଡ ଆଉ ମୁଣ୍ଡ ଦବୁ। ମୁଣ୍ଡ ନା ମୋ ପାଟି ଖରାପ କରୁଛ ଏକଦମ ଚୁପ୍। ଗୋଟେ ଝିଅ ଆଗରେ ଏମିତି ଭାଷା କହିବାକୁ ଆପଣଙ୍କୁ ଠିକ ଲାଗୁଛି? ତମ କାମ ଯୋଉଟା ସେଟା ଯାହା କରିବ। ତୁ ମତେ ଶିଖେଇବୁ ମୁଁ କଣ କରିବି କି ନ କରିବି? ଭଲରେ କହୁଛି ଏଠୁ ପଳାଅ ନହେଲେ ମୋ ଭିତରେ ସୋଦାରା ଗବ କମି ଫୁଟିଲାଇ।